ନମସ୍କାର କୁ ଆପଣଙ୍କୁ ସ୍ୱାଗତ। ଆଜି ମାର୍ଚ୍ଚ 19 ତାରିଖ ଗୁରୁବାର। ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ ପାଣିପାଗର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳୁଛି। ଆଗାମୀ କିଛି ଦିନ ମଧ୍ୟରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା, କୁଆପଥର ମାଡ଼ ଏବଂ ବଜ୍ରପାତର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, କଳାହାଣ୍ଡି ଏବଂ ମାଲକାନଗିରି ଭଳି ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ପଡ଼ୋଶୀ ଦେଶ ଶ୍ରୀଲଙ୍କାରେ ଏବେ ଗଭୀର ଆର୍ଥିକ ଏବଂ ଶକ୍ତି ସଙ୍କଟ ଦେଖାଦେଇଛି। ଇନ୍ଧନ ସଞ୍ଚୟ କରିବା ପାଇଁ ସେଠାକାର ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ସେଠାରେ ସପ୍ତାହକୁ ମାତ୍ର 4 ଦିନ ଅଫିସ ଏବଂ ସ୍କୁଲ ଖୋଲା ରହିବ। ଯଦି ଆପଣଙ୍କର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ ତାହା ଦୀର୍ଘ ଦିନ ଧରି ନିଷ୍କ୍ରିୟ ଅଛି, ତେବେ ସାବଧାନ। ଏପ୍ରିଲ 15 ସୁଦ୍ଧା ଯଦି ଆପଣ ଅପଡେଟ୍ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବନ୍ଦ ହୋଇଯାଇପାରେ। ସେହିପରି ଗ୍ୟାସ୍ ସବସିଡି ଜାରି ରଖିବାକୁ ହେଲେ କରିବା ବାଧ୍ୟତାମୂଳକ କରାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଏବେ ଗରିବ ଏବଂ ମଧ୍ୟବିତ୍ତ ପରିବାରମାନେ ବହୁତ ଲାଭବାନ ହେବେ। ନିଜ ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ଆପଣ ମାସକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପାଇପାରିବେ। ଅନ୍ୟପକ୍ଷରେ ଓଡ଼ିଶାରେ ପୋର୍ଟାଲ ମାଧ୍ୟମରେ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ମାଗଣା ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱର ଧାନବାଦ ସ୍ପେଶାଲ ଟ୍ରେନ୍କୁ ଏବେ ନିୟମିତ ଏକ୍ସପ୍ରେସ୍ ଟ୍ରେନ୍ ଭାବେ ଚଳାଚଳ କରିବାକୁ ରେଳବାଇ ଅନୁମତି ଦେଇଛି। ସେହିପରି ମାର୍କେଟରେ ସୁନା ଏବଂ ରୂପା ଦରରେ ସାମାନ୍ୟ ହ୍ରାସ ଘଟିଥିବା ବେଳେ ତ୍ରିପୁରା ସରକାର ନିଜ କର୍ମଚାରୀଙ୍କ ପାଇଁ 5% ବୃଦ୍ଧି କରିଛନ୍ତି। ଏହା ଥିଲା ଆଜିର ମୁଖ୍ୟ ଖବର। ଓଡ଼ିଶାର ପ୍ରତିଟି କୋଣର ଖବର ସର୍ବପ୍ରଥମେ ପାଇବା ପାଇଁ କୁ ଲାଇକ୍ ଏବଂ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖାହେବ ଏକ ନୂଆ ଅଧ୍ୟାୟରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।